ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଆପଣମାନଙ୍କୁ ମୋର ଗୋଟେ ଛୋଟ ପିଲାଦିନର କିଛିଟା ରେସିପି ଆପଣଙ୍କ ମୋ ମାଆଙ୍କଠୁ, ମୁଁ ଜେଜେମାଆଙ୍କଠୁ ଶିଖିଥିଲି। ସିଏ ତ ଏବେ ନାହାନ୍ତି। ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ମୋ ଛାତରେ ମୋ ଜେଜେମା ଠିକ୍ ଏମିତି ତା ବାଡ଼ିରେ ବହୁତ ଫସଲ କରନ୍ତି। ତ ମୁଁ ତାଙ୍କଠୁ କିଛିଟା ମୋର ଅଭିଜ୍ଞତା ଅଛି ମା ଜେଜେମାଆଙ୍କ ଠାରୁ। ସେଇଥିରେ କଥା ମୁଁ ବି ମୋ ଛାତ ଉପରେ ଏମିତି ଧନିଆ ପତ୍ର ଘରେ ଲଗେଇଛି, ଯାହା ମୁଁ ଆଜି ଧନିଆ ପତ୍ର ଟୀକା କରିବା ପାଇଁ ଚାହୁଁଛି। ତ ଧନିଆ ପତ୍ର ଟୀକା ପାଇଁ ମୋତେ ଆବଶ୍ୟକତା ସାମଗ୍ରୀ କ'ଣ ଦରକାର? ଘରେ ଥିବା, ଆପଣଙ୍କ ଘରେ ତ ଅରୁଆ ଚାଉଳ ଅଛି। ଅରୁଆ ଚାଉଳ, ରସୁଣ, ଅଦା, ନଡ଼ିଆ, ଜିରା ଆଉ ରହିଲା କଞ୍ଚା ଲଙ୍କା। ଆପଣ ଯେଉଁମାନେ ରାଗ ଖାଆନ୍ତି ତ ଅଧିକା ପରିମାଣରେ ରାଗ ବି ଦେଇପାରିବେ। ତ ଆମ ଘରେ କମ୍ ଖାଆନ୍ତି ବୋଲି ମୁଁ କମ୍ ଲଙ୍କା ଦେଇଛି। ସିଏ ହେଉଛି ଧନିଆ ଲଙ୍କା। ତାକୁ ଭଲ ଭାବରେ ପେଷ୍ଟ ମୁଁ ବନେଇଥିଲି ଆଉ ଧନିଆ ପତ୍ରକୁ ଛୋଟ ଛୋଟ କରି କାଟିଦେଇ ତା ଦେହରେ ଛୋଟ ଛୋଟ କରିକି ପିଆଜ ମଧ୍ୟ ପକାଇଥିଲି। ରଖିଥିବା କିଛିଟା ସିଝା ଆଳୁ, ତାକୁ ମୁଁ ଚକଟି ଦେଲି। ଏଇ ଯେଉଁ ଛୋଟ ଛୋଟ କୁନି ଆଳୁ ଗୁଡ଼ା ନା, ଆମେ ବେଳେବେଳେ ଆଳୁଦମ କରିକି ବି ଖାଉ। ତ ମୁଁ ଆଜି ସେ ଆଳୁ ବି ଆଜି ଧନିଆ ପତ୍ରରେ ପକାଇକି ଚକଟି ଦେଲି ଭଲ ଭାବରେ ମ୍ୟାଶ୍ କରିକି। କେବଳ ମୁଁ ଲୁଣଟାକୁ ସଭା ଲାଷ୍ଟରେ ପକାଇଥିଲି, କାହିଁକିନା ଲୁଣର କ୍ୱାଣ୍ଟିଟି ଯଦି ଅଧିକା ହେଇଗଲେ ନା, ଆପଣ ଖାଇବା ଜମା ଭଲ ଲାଗିବନି। ସ୍ୱାଦଟା ବେଶୀ ବଢ଼େଇ ଦିଏ ଲୁଣ। ତ ସେଥିପାଇଁ ସବୁ ବଟର୍ ମିଶାଇକି ଗୋଳେଇ ଦେଲା ପରେ ମୁଁ ତାପରେ ଲୁଣ ଗୋଟେ ଚାମଚ ପକାଇଥିଲି। ଟେଷ୍ଟ କରିକି ଆଉ ଟିକେ ପକାଇଲି। ତ ସେତେବେଳେ ମୁଁ ତାୱା ବସେଇକି ଗରମ କରିଦେଇଥିଲି। ତା ଦେହରେ ଟିକେ ତେଲ ବୁଲେଇକି ତାକୁ ଭଲ ଭାବରେ ସେକିବାରେ ଲାଗିଲି। ଏମିତି ଗୋଲ ଗୋଲ କରିକି ଛୋଟ ଛୋଟ ଟୀକା ମୁଁ ବନେଇଥିଲି, ବଟର୍ ରଖିଥିଲି ତାୱାରେ। ଯାହା ମୁଁ ତ ଯେହେତୁ ନିଜେ ନିଜେ ଫୋନ୍ ଧରିକି ଭିଡ଼ିଓଟି ବନାଉଛି, ତ କେତେ ଜାଗାରେ ଠିକ୍ ଭାବରେ ଫୋକସ୍ ବି ହେଇପାରୁନି। ତ ସେଥିପାଇଁ ମୋତେ ଆପଣମାନେ କ୍ଷମା କରିଦେବେ। ମୁଁ ଏଇ ଟାଇପ୍ର ଦେଖନ୍ତୁ, ଛୋଟ ଛୋଟ ବଲ୍ ବଲ୍ କରିକି ଟୀକା ଗୁଡ଼ା ବନାଉଛି। ଏଗୁଡ଼ା ଭାଙ୍ଗିବନି, କିଛି ହେବନି, ଏକଦମ ବହୁତ ବଢ଼ିଆ ଲାଗିବ। ଯେହେତୁ ଚାଉଳ ବଟାଟା ଦିଆହେଉଛି ନା ସାଙ୍ଗମାନେ, ଚାଉଳ ବଟା କଖାରୁ ଫୁଲଟା କେତେ ସୁନ୍ଦର ଲାଗେ, କ୍ରଞ୍ଚି କ୍ରଞ୍ଚି ଲାଗେ ନା। ତ ବେସନ ସହିତ ସେତେ ଭଲ ଲାଗେନି। ତ ଚାଉଳ ବଟା ଟୀକା ଗୁଡ଼ା ବହୁତ ବଢ଼ିଆ ଲାଗେ। ତ ଏଇ ସୁନ୍ଦର ଟୀକାଟି ମୋ ଜେଜେମାଆଙ୍କ ପାଖରୁ ମୁଁ ଶିଖିଥିଲି। ଜେଜେମା ସବୁବେଳେ ନନାଙ୍କ ପାଇଁ ବନାନ୍ତି। ତ ମୁଁ ବି ଆଜି ସେ ଜିନିଷଟି ବନେଇଲି। ଛାତ ଉପରେ ବହୁତ ଧନିଆ ଗଛ ଗୁଡ଼ା ହେଇଛି, ଯାହା ବି ମଞ୍ଜି ଧରିବାକୁ ଫୁଲ ବାହାରିଲାଣି। ମୁଁ କହିଲି, ମଞ୍ଜି କାହିଁ ଧରିଯିବ, ତ ମୁଁ ତାକୁ ଆଜି ଟୀକା ଗୋଟେ ନୂଆ ଜିନିଷଟେ ବନେଇବି, ଖାଦ୍ୟଟି। ତ ସେଇ ଟୀକାଟି ମୁଁ ଆପଣମାନଙ୍କ ସହିତ ସେୟାର କଲି। ଦେଖନ୍ତୁ, ଗୋଟେ ଗୋଟେ କରି ସବୁ ଟୀକା ବନେଇକି ତାକୁ ତାୱା କରି ରଖିଲି, ତାକି ସେ ଧୀରେ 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 ଧିମି ଆଞ୍ଚ ସେକରେ ସେ ଭଲ ଭାବରେ ସେକି ହେଇଯିବ ଆଉ ଭଲ ମଧ୍ୟ ଟାଣ ଆଉ କ୍ରଞ୍ଚି ଲାଗିବ। ଏକଦମ ନରମ ଆଉ ୟମି ଥିଲା ସତରେ ସାଙ୍ଗମାନେ। ଆଉ କେଉଁ ପଖାଳ ଭାତରେ ଖାଆନ୍ତୁ, ବହୁତ ବଢ଼ିଆ। ଲଙ୍କା ରସୁଣ ପାଣି କରି ପଖାଳ ଭାତରେ ଖାଇ ଭଲ। ମୁଁ ବି ଆଉ ସହି ନ ପାରିକି ଗରମ ଗରମ ଆଣିକି ଖାଇବାକୁ ଲାଗିଥିଲି। ବହୁତ ନରମ ଥିଲା ଆଉ ଗରମ ଥିଲା ଆଉ ପାଟି ମୋର ପୋଡ଼ି ଯାଉଥିଲା। ମୁଁ ହୁ ହୁ କରିକି ଫୁଙ୍କି ଦେଉଥିଲି, ତାକୁ ଟକାଟକ କରିକି ଗିଳି ଦେଉଥିଲି। ହଁ ସାଙ୍ଗମାନେ, ଆପଣମାନେ ଏ ରେସିପିଟା ନିହାତି ଭାବେ ଘରେ ବନେଇବେ ଆଉ ମୋତେ କମେଣ୍ଟରେ କହିବେ ଆପଣଙ୍କୁ ଏ ସୁନ୍ଦର ଟୀକାଟି କେମିତି ଲାଗିଲା। ତ ମୁଁ ରହିଲି ସାଙ୍ଗମାନେ। ଜୟ ଜୟ ଜଗନ୍ନାଥ। ବାଏ ବାଏ, ନମସ୍କାର।